ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପାସ୍ତା। ପ୍ରଥମେ ଗୋଟେ ପ୍ୟାନ୍ରେ ପାଣି ବସି ସେଥିରେ କିଛି ତେଲ ଦେବା। ତାପରେ ପାଣିଟା ଯେତେବେଳେ ଗରମ ହେଇଯିବ, ଫୁଟିଯିବ, ତାପରେ ଆମେ ଯେଉଁ ପାସ୍ତାଟା ରଖିଛନ୍ତି ତାକୁ ପକାଇ କିଛି ସମୟ ବଏଲ୍ ହେବାକୁ ଛାଡ଼ିଦେବା। ତାପରେ ଥଣ୍ଡା ପାଣିରେ ତାକୁ ଧୋଇ ନେବା। ଧୋଇ ନେଲେ କ'ଣ ହେବ ନା ସେଇଟା ଚିପଚିପକା ହେବନି, କିଛି ଗୋଟା ଗୋଟା ରହିବ। ତାପରେ ଆମେ ନେବା କିଛି ଧନିଆ ପତ୍ର, ଟମାଟୋ, ଗାଜର ଆଉ ଛୋଟ ଆଳୁ ଏବଂ କଟା ହୋଇଥିବା ରସୁଣ ଏବଂ ପିଆଜ। ତାପରେ କଢ଼ାଇ ଗରମ କରି ପିଆଜ ପକାଇ ତା ଦେହରେ ରସୁଣ ପକାଇ ବା ତାପରେ ଆମେ ଯେଉଁ ପରିବା ରଖିଛନ୍ତି, ଆଳୁ ଏବଂ ଗାଜର। ଆପଣଙ୍କ ପାଖରେ ଅଧିକ କିଛି ପରିବା ଥିଲେ କ୍ୟାପ୍ସିକମ୍ ତାକୁ ବି ପକାଇ ପାରିବେ। ତା ଦେହରେ ଟମାଟୋ ପକାଇ ତାପରେ ଆମେ କରି ଟିକେ ମିକ୍ସ କରିଦେବା ଲୁଣ ଦେଇକି। ତାପରେ ଆମେ କଡ଼ିପତ୍ତା, ଧନିଆ ପତ୍ତା ପକାଇକି ତାକୁ କିଛି ସମୟ ବଏଲ୍ ହେବାକୁ ଛାଡ଼ିଦେବା। ତାପରେ ସେ ବଏଲ୍ ହେଇଗଲେ ତାପରେ ଆମେ ପକାଇବା ଟିକେ ଲଙ୍କା ଗୁଣ୍ଡ, ଟିକେ ହାଲକା ହଳଦୀ ପକାଇ ଭଲ ଭାବରେ ମିକ୍ସ କରି ଆମେ ରଖିଥିବା ପାସ୍ତା ବଏଲ୍ କରି ତାକୁ ଆମେ ବର୍ତ୍ତମାନ ଛାଡ଼ିଦେବା। ଛାଡ଼ି ଦେଇକି ତା ଦେହରେ ଭଲ ପାସ୍ତା ମସଲା ଦେଇକି ଭଲ ଭାବରେ ମିକ୍ସ କରି ଟମାଟୋ କେଚପ୍ ପକାଇଦେବା ଏବଂ ଗରମା ଗରମ